କ୍ୟାନ୍ସର ପୀଡ଼ିତ 5 ବର୍ଷର ଛୋଟିଆ ପୁଅ ଭଦ୍ରକ ବଣିଆ ଗାଁର ରାଧାକାନ୍ତ ଓଛାଙ୍କ ପୁଅ ସମ୍ ହସ୍ପିଟାଲରେ ଚିକିତ୍ସିତ ହେଉଛି। ପରିବାର ଗରିବ ଶ୍ରେଣୀର ହୋଇଥିବାରୁ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ଛୋଟିଆ ପୁଅର ଆଜି ଦ୍ୱିତୀୟ କେମୋ ଥିବାବେଳେ ଡାକ୍ତର କହିଛନ୍ତି ପୁଅ ଭଲ ହୋଇଯିବ, ଚିକିତ୍ସା କରିବାକୁ 8 ମାସ ସମୟ ଲାଗିବ, ଏଥିପାଇଁ ପ୍ରାୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିପାଇଁ ସହାୟତା ଭିକ୍ଷା କରିଛନ୍ତି ବାପା ମା। ଯଦି କେହି ସହୃଦୟ ବ୍ୟକ୍ତି ସହାୟତା କରିବାକୁ ଚାହୁଁଛନ୍ତି ତାହେଲେ ଅର୍ଥ ପ୍ରଦାନ କରିପାରିବେ। पुओ को बोन मेरो बायोप्सी पॉजिटिव है कैंसर आठ सम हस्पिटा आम आकईचु से ट्रीटमेंट चलती। डॉक्टर कहते भल हो 8 मास लगे ट्रीटमेंट करने भुवनेश्वर रहा पड़ो आक्टर कहते आज्ञा भल हो खर्च सेमती किसी बजेट लिखी ना 10 लक्ष खर्च हे पुओ ये बर्तमान 15 दिन ऊपर होम कटकू कटक ଭଦ୍ରକ କଟକ କଟକ ଏଇ ସମ୍ ହସ୍ପିଟାଲ ଢୁକୁଡ଼ା ଚିହ୍ନା ପଡ଼ିଲା, ଏଇଠି ଆମେ ଆଡ଼ମିସନ କରିଛୁ, ଭଲ କରିବୁ ଏଇଠି ନେଇକି ଯିବୁ। ଓଡ଼ିଶାବାସୀଙ୍କୁ କହୁଛି ମୋ ପୁଅ ପାଖକୁ ଆସନ୍ତୁ, ଟିକେ ଦେଖା କରନ୍ତୁ ଆଉ ତାଙ୍କୁ କିଛି ସହଯୋଗ କରନ୍ତୁ, ଯେମିତି ଭଲ ହୋଇଯାଉ, ପିଲାଟି ଆଶୀର୍ବାଦ ଦିଅନ୍ତୁ ଭଲ ହୋଇଯାଉ। ଦାଦା ବର୍ତ୍ତମାନ ଗୋଟେ କେମ ନେଇକି ବର୍ତ୍ତମାନ 2ଟା ସେକେଣ୍ଡ କେମ ଚାଲିଛି ଆଉ ଏଇ ସେକେଣ୍ଡ କେମରେ ଟିକେ ସିରିୟସ୍ ଅଛି। ଡକ୍ଟର କହୁଛନ୍ତି କିଛି ଅସୁବିଧା ହେବନି, ଆମେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ ଆଉ ଭଲ କରିଦେବୁ, ପିଲାକୁ ଭଲ କରିଦେବୁ ବୋଲି ଗ୍ୟାରେଣ୍ଟି ଦେଇଛୁ।